ଗଣତନ୍ତ୍ର ଦିବସ ପାଇଁ ଚାଲିଛି ଅଭ୍ୟାସ। ଦିଲ୍ଲୀ ରାଜପଥରେ ପରେଡ୍ ରିହର୍ସଲ ଜାରି। ସିତୁଆ କାକରରେ ଆଜି ସକାଳୁ ସକାଳୁ ଦିଲ୍ଲୀ ରାଜପଥରେ ଦେଖା ଦେଇଥିଲା ଭିଡ଼। ଏହି ଭିଡ଼ ଥିଲା ଗଣତନ୍ତ୍ର ଦିବସର ପ୍ରସ୍ତୁତିକୁ ନେଇ। ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ କଡ଼ା ନିୟନ୍ତ୍ରଣରେ ପାଳିତ ହେବ ଗଣତନ୍ତ୍ର ଦିବସ, କାହିଁକିନା ମହାମାରୀ କରୋନା ପାଇଁ ସମଗ୍ର ଦେଶ ଏବେ ସଜାଗ ରହୁଛି। କିଭଳି ଗଣତନ୍ତ୍ର ଦିବସ କୋଭିଡ୍ କଟକଣା ଭିତରେ ପାଳନ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।